ରାମଦାସପୁର ଛୋଟ ଗାଁଟି ଗାଁର ଉପର ପଟରେ ବହିଯାଇଥାଏ ସୁନେଇ ନଈ ଏବଂ ଗାଁର ଶେଷରେ ଥାଏ ଛୋଟ ପାହାଡ଼ଟି। ଗାଁ ମୁଣ୍ଡରେ ଛୋଟ ଛୋଟ ଦୋକାନ ଆଉ ଗାଁରେ ଥାଏ ଗୋଟିଏ ଛୋଟ ସ୍କୁଲଟିଏ। ଗାଁର ପିଲାମାନେ ସକାଳୁ ବିଦ୍ୟାଳୟକୁ ଯାଇ ସନ୍ଧ୍ୟାରେ ଫେରି କାଚ ବାଟି ଖେଳନ୍ତି ଗାଁର ପଡ଼ିଆରେ। ଗୋପାଳ ଥିଲା ଏକ ଦୁଷ୍ଟ ପିଲା, ସବୁବେଳେ ଝଗଡ଼ା କରେ, କିନ୍ତୁ ତାର ସବୁଠୁ ବଡ଼ ଦୁଷ୍ଟାମି ଥିଲା ସବୁଆଡ଼େ ସେ ଗାରେଇବା। ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଜାପାରି ତା ଯେଉଁଠି ପାରି ସେଇଠି ଲେଖି ପକାଇବା। ଦିନକର କଥା, ବାପା 10 ଟଙ୍କିଆ କାଗଜ ନୋଟେ ଦେଇ ଗୋପାଳକୁ ଗାଁ ଦୋକାନକୁ ପଠାଇଥାନ୍ତି, କିନ୍ତୁ ଗୋପାଳ ଟଙ୍କା ଉପରେ ନିଜ ନାଁ ଆଉ ନିଜ ମୋବାଇଲ ନମ୍ବରକୁ ଲେଖି ଦୋକାନୀବାଲାକୁ ଦେଇଥାଏ। ଦୋକାନୀବାଲା ସେ ଟଙ୍କାଟିକୁ ନେଇନଥିଲା, ସେଥିପାଇଁ ଦୁଷ୍ଟ ଗୋପାଳ ବାପୁଙ୍କ ଠାରୁ ଅନେକ ମାଡ଼ ଓ ଗାଳି ଶୁଣିଛି। ଦିନକର ଘଟଣା, ଅଦିନ କାଳବୈଶାଖୀରେ ଗାଁ ହୋଇଯାଇଥାଏ ଜନଶୂନ୍ୟ। ଗୋପାଳର ବାପା ନିଜ ପରିବାରକୁ ବଞ୍ଚାଇବା ପାଇଁ ଖାଦ୍ୟ ଆଣିବା ପାଇଁ ସାଇକେଲ ଧରି ବାହାରି ଯାଆନ୍ତି ଅସ୍ତବ୍ୟସ୍ତ ହୋଇ ସହରକୁ। ଏହି ସମୟରେ ଟ୍ରକ୍ ସହ ଧକ୍କା ହୋଇ ଗୋପାଳଙ୍କ ବାପାର ନାଲି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥାଏ ବାପାଙ୍କର ଶରୀର। ଏହି ସମୟରେ ବାପାଙ୍କର ସାର୍ଟ ପକେଟରୁ ବାହାରି ଆସେ ସେହି 10 ଟଙ୍କିଆ ନୋଟ୍ଟି, ଯେଉଁଥିରେ ଲେଖା ଥିଲା ଗୋପାଳର ନାଁ ଆଉ ନମ୍ବର। ସେଦିନର ସେହି ଦୁଷ୍ଟାମି ପାଇଁ ଗୋପାଳ ଫେରି ପାଇଥିଲା ତା ବାପାକୁ।